ବାପାଙ୍କ ଗାଳି। ପିଲାବେଳର ସେ ବାପାଙ୍କ ଗାଳିଟା ମନରେ ଭୟ ସୃଷ୍ଟି କରୁଥାଏ, ସତେ କି ଘଡ଼ଘଡ଼ିର ଗର୍ଜନ ସଦୃଶ। ତଥାପି ପରମୁହୂର୍ତ୍ତରେ ବାପାଙ୍କ ସ୍ନେହଟା ଅନୁଭବ ହୁଏ କବଚ ସଦୃଶ। ପଚାର ଥରେ ବାପା ବିନା ପିଲାଟିକୁ, ତା'ର ପିଲାବେଳଟା କେତେ ଅସହାୟତାରେ କଟିଛି। ନା ଅଛି ବାପାଙ୍କ ଗାଳି, ନା ବାପାଙ୍କ ଆଶୀର୍ବାଦର ହାତଟେ। ବାପାଙ୍କ ଗାଳିଟା ଯେତିକି ଡର ଲାଗେ, ତା'ଠୁ ମଜାଦାର ଥିଲା ବାପାଙ୍କ କାନ୍ଧରେ ବସି ଦୁନିଆ ଦେଖିବାଟା। ବାପାଙ୍କ ଗାଳି ଭୟରେ ମାଆର ପଣତରେ ଲୁଚି ଲୁଚି ନିଜକୁ ସୁରକ୍ଷିତ ଭାବିବା ନିତିଦିନିଆ କାହାଣୀ ଥିଲା। ସକାଳର ବାପାଙ୍କ ଡାକଟା, "ଶୋଇଛୁ କିରେ? ଡେରି ହେଲାଣି।" ଏଇ ଡାକଟା ଠିକ୍ ସମୟରେ ବିଛଣା ଛାଡ଼ିବା ଶିଖେଇ ଦିଏ। ତା ସାଥେ ସ୍କୁଲରେ ପଙ୍କ୍ଚୁଆଲ୍ ଏବଂ ନିୟମିତ ହେବାର ଟ୍ରଫିଟା ବି ଜିତେଇ ଦିଏ। ବାପାଙ୍କ ମାଡ଼ ଗାଳିରେ ଥିଲା ଭବିଷ୍ୟ ଗଠନର ସୂତ୍ର। ବାପାଙ୍କ ଗାଳିର ଭୟରେ ଥିଲା ପିଲାଦିନୁ ଅନୁଶାସନର ନିଅଁଟା ପଡ଼ିଯାଏ। ଥରେ ଯେବେ ଜୀବନଟା ସରଳ ସହଜ ମନେ ହୁଏ। ବାପାଙ୍କ କଠୋର ଶାସନ ଆଣିଦିଏ ଜୀବନରେ ସଂସ୍କାର। ଯୌବନର ଅଙ୍କାବଙ୍କା ରାସ୍ତାରେ ଚାଲୁ ଚାଲୁ ସାଙ୍ଗସାଥି ମେଳରେ ପାଦଟା ଟଳମଳ ହେଲାବେଳେ ବାପାଙ୍କ ଗାଳିର ଭୟଟା ଜୀବନରେ ସଫଳତାର ସ୍ୱାଦ ଚଖାଏ। ପୁଅଟେ ବାପା ହେଲା ପରେ ବାପାଙ୍କ ଗାଳିଟା ଆଉ ଗାଳି ମନେ ହୁଏନି। ବୁଝି ହୁଏ ବାପାଙ୍କ ଗାଳି ଭିତରେ ଥିବା ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ହୃଦୟଟା। ବାହାରୁ ଶକ୍ତ ସିନା, ଭିତରୁ କେତେ କୋମଳ। ସଂଘର୍ଷମୟ ଜୀବନରେ ପାଦ ଥାପିଲେ ବାପାଙ୍କ ଗାଳି ମନେ ପଡ଼େ, ଆଉ ମନରେ ଭରିଦିଏ ସାହସ। ସମୟ ସାଥେ ବାପାଙ୍କ ଗାଳିର ସ୍ୱାଦ ବି ବଦଳିଯାଏ। ଯାହା ଦିନେ ବିଷ ଲାଗୁଥିଲା, ଆଜି ତାହା ଲାଗଇ ଅମୃତ। ଧନ୍ୟ ମନେ କରେ ନିଜକୁ, ମୋ ପାଖରେ ବାପାଟେ ଅଛି। ମୋ ପାଖରେ ବାପାଟେ ଅଛି ଭୁଲ ଠିକ୍ରେ ପଦେ ତାଗିଦ କରିବାକୁ। ଧନ୍ୟବାଦ କରେ ଈଶ୍ୱରଙ୍କଠାରେ, ମୋ ପାଖେ ଚଳନ୍ତି ଦିଅଁଟେ ଅଛି। ମୋ ପାଖେ ଚଳନ୍ତି ଦିଅଁଟେ ଅଛି।